ଓମେନ୍ ୱାର୍ଲଡ କପ୍ ପାଇଁ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 53 ରନ୍ରେ ପରାସ୍ତ କରିଛି। ହଁ ଦର୍ଶକ ବନ୍ଧୁ, ଓମେନ୍ ୱାର୍ଲଡ କପ୍ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 53 ରନ୍ରେ ପରାସ୍ତ କରିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେନି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଖବର କ'ଣ। ଚଳିତ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ଗୁରୁବାର ନ୍ୟୁଜିଲାଣ୍ଡକୁ 53 ରନ୍ରେ ଡିଏଲ୍ଏସ୍ ମେଥଡ଼ ସାହାଯ୍ୟରେ ସେମିଫାଇନାଲରେ ଜାଗା ପକ୍କା କରିଯାଇଛି। ବର୍ଷାର ବାଧକ ସାଜିଲା ମଧ୍ୟ ଓଭର କଟାଯାଇ 344 ରନ୍ ଭାରତର ସ୍କୋର ଥିଲା। ଡିଏଲ୍ଏସ୍ ମେଥଡ଼ ସକାଶେ ଭାରତକୁ 44 ଓଭରରେ 325 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଦଳ 271 ରନ୍ କରି 8 ୱିକେଟ୍ ହରାଇ ସୀମିତ ରହିଯାଇଥିଲା। ଟସ୍ ହାରିବା ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଭାରତୀୟ ଦଳ ପାଇଁ ପ୍ରାରମ୍ଭିକ ଯୋଡ଼ି ସ୍ମୃତି ମାନ୍ଧାନା ଓ ପ୍ରତୀକା ରାୱଲ ସଂକଳ୍ପବଦ୍ଧ ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟ୍ ପାଇଁ 33.2 ଓଭରରେ 112 ରନ୍ ସଂଗ୍ରହ କରି ଦୃଢ଼ ମୂଳଦୁଆ ପକାଇଥିଲା। ମାନ୍ଧାନା ନିଜ 14ତମ ଦିନିକିଆ ଶତକ ହାସଲ କରିଥିବା ବେଳେ ପ୍ରତୀକା ନିଜ ଦ୍ୱିତୀୟ ଦିନିକିଆର ସ୍କୋର ପୂର୍ଣ୍ଣ କରିଥିଲା। ପ୍ରତୀକା 134 ବଲ୍ରୁ 122 ରନ୍, 13 ଚୌକା, ଦୁଇଟି ଛକ୍କା ସାମିଲ ଥିଲା ସେଥିମଧ୍ୟରୁ। ନିଜ ବିଶ୍ୱକପ୍ର ଶତକ ସମ୍ପୂର୍ଣ୍ଣ ସ୍ୱୀକାର କରିଥିଲା ମାନ୍ଧାନା। ମାନ୍ଧାନା 95 ବଲ୍ ଖେଳି 109 ରନ୍ ସଂଗ୍ରହ କରିଥିଲା। ସେଥିମଧ୍ୟରୁ 10ଟି ଚୌକା, ଚାରିଟି ଛକ୍କା ସାମିଲ ଥିଲା। କିନ୍ତୁ କ୍ରମାଗତ ତିନି ବିଶ୍ୱକପ୍ ଶତକ ହାସଲ କରି ଆଉ ଏକ ଭାରତୀୟ କୀର୍ତ୍ତିମାନ କରିଥିଲେ। 2017 ଏବଂ 2022ରେ ସଂସ୍କରଣ ବିଶ୍ୱକପ୍ରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶତକ ହାସଲ କରିଥିଲେ ସତ୍ତ୍ୱେ ଗୁରୁବାର ସ୍ମୃତିଙ୍କ ଓ ପ୍ରତୀକାଙ୍କ ଦ୍ୱିଶତକ ଭାଗିଦାରୀ ପରେ ଜେମିମା ରୋଡ୍ରିଗ୍ଜ 55 ବଲ୍ରୁ 76 not out ରହିଯାଇଥିଲେ। ସେଥିମଧ୍ୟରୁ 11 ଚୌକା ତାଙ୍କ ଖାତାରେ ମଧ୍ୟ ସାମିଲ ହୋଇଥିଲେ। ଭାରତ ମଧ୍ୟ 340 ରନ୍ ପହଞ୍ଚି ନିଜ ବିଶ୍ୱକପ୍ ଇତିହାସର ସର୍ବୋଚ୍ଚ ସ୍କୋର ରହିଥିଲା। ଭାରତ ଏହି ସ୍କୋରକୁ 49 ଓଭରରେ କରିଥିଲା। ସ୍ମୃତି ମାନ୍ଧାନା ମଧ୍ୟ ଏବେ ମହିଳା ଦିନିକିଆରେ ଶତକ ହାସଲ ଅଷ୍ଟ୍ରେଲିଆର ମେଗ୍ ଲାନିଂଙ୍କ 15 ଶତକ ରେକର୍ଡଠାରୁ ଗୋଟିଏ ପଛରେ ରହିଛନ୍ତି। ସମସ୍ତ ଫର୍ମାଟକୁ ମିଶାଇଲେ କିନ୍ତୁ ଲାନିଂଙ୍କ 17ଟି ଶତକ ସହ ସକ୍ଷମ ହୋଇଯାଇଛନ୍ତି। ଚାଲନ୍ତୁ ଜାଣିବା ସ୍ମୃତି ମାନ୍ଧାନାଙ୍କ ଏବଂ ରାଭଲଙ୍କ ରେକର୍ଡ ପାର୍ଟନରସିପ୍ ଉପରେ। ବର୍ଷାର ପ୍ରଭାବିତ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବା ପରେ ଭାରତ ନ୍ୟୁଜିଲାଣ୍ଡ ପାଇଁ 341 ରନ୍ର ବିଶାଳ ଟାର୍ଗେଟ୍ ଦେଇଥିଲା, ଯାହା ତାଙ୍କର ବ୍ୟାଟ୍ସମ୍ୟାନଙ୍କର ଉପରେ ନିର୍ଭର କରିଥିଲା। ଭାରତୀୟ ପ୍ରାରମ୍ଭିକ ଯୋଡ଼ି ସ୍ମୃତି ମାନ୍ଧାନା 109 ରନ୍ ଏବଂ ପ୍ରତୀକା ରାଭାଲ 122ର ପ୍ରଥମ ୱିକେଟ୍ ପାଇଁ ରେକର୍ଡ 212 ରନ୍ ଭାଗିଦାରୀ କରିଥିଲେ, ଯାହାକି ମହିଳା ବିଶ୍ୱକପ୍ ଇତିହାସରେ ଭାରତର ସର୍ବୋଚ୍ଚ ପାର୍ଟନରସିପ୍ ବୋଲି କୁହାଯାଏ। ମାନ୍ଧାନାଙ୍କ 95 ବଲ୍ରେ ତାଙ୍କର ଦ୍ୱିତୀୟ ବିଶ୍ୱକପ୍ର ଶତକ ହାସଲ କରିଥିଲେ। 10ଟି ଚୌକା ଏବଂ ଚାରିଟି ଛକ୍କା ମାରିଥିଲେ। ରାୱାଲ 134 ବଲ୍ରେ 13ଟି ଚୌକା ଏବଂ ଦୁଇଟି ଛକ୍କା ମଧ୍ୟ ସାମିଲ ଥିଲା। ତାଙ୍କର ପ୍ରଥମ ବିଶ୍ୱକପ୍ର ହାସଲ କରିଥିଲେ। ସେମାନଙ୍କୁ ଆଉଟ୍ ହେବା ପରେ ଜେମିମା ରୋଡ୍ରିଗ୍ସ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ମାତ୍ର 39 ବଲ୍ରେ ଟୁର୍ଣ୍ଣାମେଣ୍ଟରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 55 ବଲ୍ରେ ଅପରାଜିତା 76 ରନ୍ କରି 11ଟି ଚୌକା ସ୍କୋର କରିଥିଲେ, ଯାହାକୁ ଦଳକୁ 49 ଓଭରରେ ତିନୋଟି ୱିକେଟ୍ ହରାଇ 340 ରନ୍ କରିଥିଲେ। ବର୍ଷା ଯୋଗୁଁ 90 ମିନିଟ୍ ପର୍ଯ୍ୟନ୍ତ ଖେଳ ବନ୍ଦ ରହିଥିଲା ଏବଂ ପ୍ରତ୍ୟେକ ଓଭରରେ 49 ରନ୍ କରାଯାଇଥିଲା। ଏହା ସତ୍ତ୍ୱେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ରନ୍ ହାର ବଜାୟ ରଖିବ ଟୁର୍ଣ୍ଣାମେଣ୍ଟକୁ ସର୍ବାଧିକ ସ୍କୋର ବୋଲି କୁହାଯାଏ। ଚାଲନ୍ତୁ, ସ୍କୋର ବୋର୍ଡ଼ ଉପରେ ଟିକେ ଆମେ ନଜର ପକାଇଦେବା ନା, ସ୍କୋର ବୋର୍ଡ଼ କ'ଣ କହୁଛି। ଭାରତର ସ୍କୋର 49 ଓଭରରେ 340 ରନ୍, 3 ୱିକେଟ୍। ପ୍ରତୀକା ରାୱଲ 122, ସ୍ମୃତି ମାନ୍ଦାନା 109, ଜେମିମା ରେଡ୍ରିଗାଇଜ୍ 76 not out. ଚାଲନ୍ତୁ, ନ୍ୟୁଜିଲାଣ୍ଡ ଦଳ 44 ଓଭରରେ 271 ରନ୍ ହିଁ କରିପାରିଥିଲା। ସେଥିରେ 8 ୱିକେଟ୍ ହରାଇଥିଲେ। ବ୍ରୁକ୍ ହେଲିଡ୍ 81, ଇସାବେଲ୍ ଗେଜ୍ 60 ରନ୍ not out ରହିଥିଲେ। ୱିକେଟ୍, ଭାରତୀୟ ଦଳ କିଏ କିଏ ୱିକେଟ୍ ଅକ୍ତିଆର କରିଥିଲେ, ଚାଲନ୍ତୁ ତାକୁ ମଧ୍ୟ ବିସ୍ତୃତ ଉପରେ ଜାଣିବା। ୱିକେଟ୍ ନେଇଛନ୍ତି ରେଣୁକା ସିଂ 25 ରନ୍ ଦେଇ ଦୁଇଟି ୱିକେଟ୍, କ୍ରାନ୍ତି ଗୌଡ଼ 48 ରନ୍ ଦେଇ ଦୁଇଟି ୱିକେଟ୍, ପ୍ରତୀକା ରାୱଲ 19 ରନ୍ ଦେଇ ଏକ ୱିକେଟ୍, ଦୀପ୍ତି ଶର୍ମା 57 ରନ୍ ଦେଇ ଏକ ୱିକେଟ୍। ସବୁଠୁ ଦୀପ୍ତି ଶର୍ମା ମେହେଙ୍ଗା ବୋଲର ଭାବରେ ଜଣାଶୁଣା। ଶ୍ରୀଚରଣ 58 ରନ୍ ଦେଇ ଏକ ୱିକେଟ୍ ଅକ୍ତିଆର କରିଥିଲେ ଏବଂ ସ୍ନେହା ରାଣା 60 ବଲ୍ ଦେଇ ଏକ ୱିକେଟ୍ ଅକ୍ତିଆର କରିଥିଲେ।